ଆମେ ସାଧାରଣତଃ କାହିଁକି କହୁଥାଉ ଯେ ଅଙ୍ଗନବାଡ଼ିରୁ ଖାଇକି ଯିବେ ପିଲା? କାରଣ ଏଠି ବହୁତ ପିଲା ବସନ୍ତି। ପିଲା ପିଲାଙ୍କୁ ଦେଖିଲେ ଖାଇବା ଶିଖିବେ। ଯେଉଁ ପିଲା ଖାଉନଥିବ, ଆମେ ତାଙ୍କୁ ଏମିତି କହିବା, ଦେଖିବା ୟାର ଆଗେ ସରୁଛି ନା ତାର ଆଗେ ସରୁଛୁ। ସେଇଠୁ ପିଲାମାନେ ଗୋଟେ କମ୍ପିଟିସନ୍ ଭଳିଆ ଯେରକ ଖେଳ ହୁଏ, ସେଇଭଳିଆ ଖାଇବା ବି ଜଲ୍ଦି ଜଲ୍ଦି ଖାଇବା ଶେଷ କରିଦିଅନ୍ତି। ଯେଉଁ ପିଲାମାନଙ୍କର ଆମେ ଦେଖିବା ଭାତ ତଳେ ପଡ଼ିଯାଉଛୁ, ପିଲା ନଇଁ ନଇଁ ଖାଅ। ନଇଁ ନଇଁ ଖାଇବା ଶିଖିଲେ ଭାତ ଆଉ ତଳେ ପଡ଼ିବନି ସେମାନଙ୍କର। ଘରେ ରହିଲେ ସେମାନେ ବହୁତ କିଛି ପରିବା ଖାଆନ୍ତିନି ମାଆଙ୍କ ପାଖରେ, କିନ୍ତୁ ଆମେ ଅଙ୍ଗନବାଡ଼ି ଆସିଲେ ତାଙ୍କୁ ସବୁ ପ୍ରକାର ପରିବା ଖାଇବା ଶିଖଉ। ଯଦି ପିଲା ଘରେ ଖାଇବେ, ଆଗେ ଅଣ୍ଡାଟାକୁ, ଏଇଠି ପିଲା ଯେମିତି ଆଗେ ଅଣ୍ଡାଟାକୁ ଖାଇସାରିଛି, ଭାତ କମ୍ କମ୍ ପଛରେ ଖାଉଛି। କିନ୍ତୁ ଆମେ ଅଙ୍ଗନବାଡ଼ିରେ କ'ଣ କହୁ ନା, ଆଗେ ଭାତ ଖାଇସାର, ଭାତ ସହିତ ଅଣ୍ଡା ଅଳ୍ପ ଅଳ୍ପ କରିକି ଖାଅ। ପିଲା ଏଠି ବହୁତ କିଛି ଶିଖିଥାନ୍ତି। ସେଥିପାଇଁ କି ଆମେ ପିଲାଙ୍କୁ ସାଧାରଣତଃ ଅଙ୍ଗନବାଡ଼ିରେ ଖାଇକି ଯିବା ପାଇଁ କହୁ। ତମ ସରିଗଲା? ଭଲ ପିଲା, ବା ଯାଅ। ଏହା ସହିତ ପିଲାମାନଙ୍କୁ ଖାଇବା ପୂର୍ବରୁ ହାତ ଧୋଇବା, ଖାଇସାରିଲେ କେମିତି ହାତ ମୁହଁ ଧୋଇକି ଘରକୁ ଯିବେ, ଗୋଡ଼ ଧୋଇକି ଘରକୁ ଯିବେ, ସେ ବାବଦରେ ବି ମଧ୍ୟ ଶିକ୍ଷା ଦିଆଯାଇଥାଏ। ସମସ୍ତେ ଏକାଥରକେ ବସିକି ଭାତ ଖାଇବେ, ଭାତରେ ଲୁଣ ଦେବା, ଲେମ୍ବୁ ଦେବା ଇତ୍ୟାଦି ଶିଖିଥାନ୍ତି।